Hello my dear students, ମୋ ନାଁ ସୁନୀଲ କୁମାର ସେଠୀ, କୁତ୍ରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସୁନ୍ଦରଗଡ଼। ମୁଁ ଭୋକେସନାଲ୍ ଟ୍ରେନର୍ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ପର୍ଯ୍ୟଟନ ଓ ଆତିଥ୍ୟର ପ୍ରଥମ ଅଧ୍ୟାୟ, ଗ୍ରାହକ କେନ୍ଦ୍ରିକ ସେବା। ସମସ୍ତେ ଜାଣିଛନ୍ତି ଆମେ ଗ୍ରାହକ କେନ୍ଦ୍ରିକ ସେବା କ'ଣ, ଗ୍ରାହକ କ'ଣ, ଅତିଥି କ'ଣ, ଆତିଥ୍ୟତା କାହାକୁ କହନ୍ତି। ପିଲାମାନେ, ଆମେ ନବମ ଶ୍ରେଣୀରେ ଅଲରେଡ଼ି ପଢ଼ିଛନ୍ତି, ହେଲେ ବି ଦଶମ ଶ୍ରେଣୀରେ ଆମେ ଆଉ ଟିକେ ତା ଉପରେ ତର୍ଜମା କରିବା। ଆସ, ଆଜି ସେଇ ଗ୍ରାହକ କେନ୍ଦ୍ରିକ ସେବାଟି ପଢ଼ିବା। ଠିକ୍ ଅଛି, ଚାଲ। ଆଜି ଅତିଥି କାହାକୁ କହନ୍ତି କିମ୍ବା ଆତିଥ୍ୟ କାହାକୁ କହନ୍ତି, ଅତିଥି ସତ୍କାରକ କାହାକୁ କହନ୍ତି, ଏ ସମ୍ପର୍କରେ ଆଜି ସବିଶେଷ ଜ୍ଞାନ ଆହରଣ କରିବା। ଆସ, ସେ ଆତିଥ୍ୟ କାହାକୁ କହନ୍ତି? ଅତିଥି, ଅତିଥି ଯିଏ ଆମ ଘରକୁ ଆସନ୍ତି, ସିଏ ହେଉଛନ୍ତି ଅତିଥି। ଆମ ଆମେ ଯାହାକୁ ସେବା ପ୍ରଦାନ, ଯେଉଁ ଅତିଥିକୁ ଆମେ ସେବା ପ୍ରଦାନ କରୁ, ସିଏ ହେଉଛନ୍ତି ଆମର ହେଉଛି ଆତିଥ୍ୟ। ବୁଝିପାରିଥିବ, ଅତିଥି ଜଣେ ବ୍ୟକ୍ତି, ଅତିଥି ସତ୍କାରକ ଜଣେ ବ୍ୟକ୍ତି, ତ ତାଙ୍କ ଦୁହିଁଙ୍କ ସମ୍ପର୍କକୁ କୁହାଗଲା ଆତିଥ୍ୟ। ବୁଝିପାରିଲ ତ? ଏହା ଗୋଟେ କ'ଣ ନା କଳା ଅଟେ। କ'ଣ? Art, it is art. ସମସ୍ତଙ୍କ ଭିତରେ ଏ କଳା ନ ହେଇନପାରେ, ଥାଇ ବି ପାରେ। ତଥାପି ଆମେ ଜାଣିବା ଦରକାର ଏ କଳାଟି ଆମ ଭିତରେ ଅଛି କି ନାହିଁ। ସାଧାରଣତଃ ଆମେ ଘରମାନଙ୍କରେ ଦେଖିଛନ୍ତି, ନିଜ ଘରମାନଙ୍କରେ ଅତିଥିମାନେ ଆସନ୍ତି, ଆମେ ତାଙ୍କୁ ଆତିଥ୍ୟତା ପ୍ରଦାନ କରିଥାନ୍ତି, ବିଭିନ୍ନ ପ୍ରକାର ସେବା ଯୋଗାଇଥାନ୍ତି। ଅତିଥି ଆସିଲେ ତାଙ୍କୁ ସୁନ୍ଦର ଭାବରେ ଆବଶ୍ୟକତା ଅନୁଯାୟୀ ସେବା ପ୍ରଦାନ କରିଥାନ୍ତି। ତାଙ୍କ ମନ ଲାଖି ସେ ଯାହା ଖୋଜିଥାନ୍ତି, ତାହା ଆମେ ଯୋଗାଇ ଦେଇଥାନ୍ତି। ତାହା ହେଉଛି ଆମର ମନ ଭିତରେ ଥିବା ଉଦାର ମନ, ଯତ୍ନବାନ, ଦୟା, ଏସବୁ ଆମେ ଦେଖାଇଥାନ୍ତି। ତାପରେ ବି ଡିକ୍ସନାରୀ କହୁଛି ଆମର, ଏଇଟା ଆମେ ଯାହା ପଢ଼ିଲେ ତାହା ହେଉଛି ଆମର ସାଧାରଣ ଆମେ ଶିଖିଥିବା ଘରମାନଙ୍କରୁ, ନିଜ ନିଜସ୍ୱ ଘରମାନଙ୍କରୁ ଶିଖିଥିବା ଅଭ୍ୟାସ। କିନ୍ତୁ ଡିକ୍ସନାରୀ କହୁଛି, କୌଣସି ଅଚିହ୍ନା ବ୍ୟକ୍ତି ବା ଅତିଥିକୁ ଉଦାର ମନୋଭାବରେ ଯତ୍ନବାନର ସହିତ ଦୟା ଦେଖେଇଲେ ତାହା ହେଉଛି ଅତିଥି ବୋଲି, ଆତିଥ୍ୟତା ବୋଲି କହୁଛନ୍ତି। ଠିକ୍ ଅଛି, ତୁମେମାନେ ପିଲାମାନେ ବୁଝିପାରିଛ? ଯଦି ସେଇ ତା ହିସାବରେ ଆମେ କହିବା, ଡିକ୍ସନାରୀ ହିସାବରେ, ଯେ ଅଚିହ୍ନା ବ୍ୟକ୍ତିକୁ, ଅଚିହ୍ନା ଅତିଥିଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ, ଉଦାର ମନୋଭାବରେ ତାଙ୍କୁ ସ୍ୱାଗତ, ଅଭ୍ୟର୍ଥନା ଆଉ ସେ ଯାହା ଇଚ୍ଛା କରୁଛନ୍ତି ସେ ସେବା ପ୍ରଦାନ କରିବା, ତାକୁ କୁହାଯାଉଛି ଆତିଥ୍ୟ। ଆତିଥ୍ୟତା ଯେଉଁ ଶବ୍ଦ, ତା'ର ଶବ୍ଦ ପ୍ରକରଣ ଅନୁସାରେ ହସ୍ପିଟାଲିଟି ଇଂଲିଶ ଭାବରେ ଶବ୍ଦଟି ଆମେ ବ୍ୟବହାର କରିଥାଉ। ସେ ହସ୍ପିଟାଲିଟି ଶବ୍ଦଟି କେଉଁଠାରେ ଆସିଛି, ଆମେ ନିହାତି ଜାଣିବା ଆବଶ୍ୟକ। ସେ ହସ୍ପିଟାଲିଟି ଶବ୍ଦଟି ଲାଟିନ୍ ଭାଷାର ହସ୍ପେସ୍ ଶବ୍ଦରୁ ଆସିଛି। ତାହାର ଅର୍ଥ ହେଉଛି ମୁଖ୍ୟତଃ ଭ୍ରମଣ, ଅତିଥି ଆଉ ଯେଉଁ ଭ୍ରମଣକାରୀ, ଅତିଥି, ଗେଷ୍ଟ, ଏମାନଙ୍କୁ ବୁଝେଇଥାଏ। ଆମ ଭାରତରେ ଯେଉଁ ଅତିଥିଙ୍କୁ ଦେବତା ସଦୃଶ ପୂଜା କରାଯାଏ ବୋଲି କୁହାଯାଇଛି, ସେଇଟା ସତ କଥା। କାହିଁକିନା ଆମ ଭାରତରେ ଆତିଥ୍ୟତା ଅନ୍ୟ କେଉଁ ଦେଶରେ କ୍ୱଚିତ୍ ମିଳିଥାଏ। କାହିଁକିନା ଆମ ଭାରତରେ ଆମ ସଂସ୍କୃତି କହୁଛି ଅତିଥି ଦେବ ଭବ। ଅତିଥି, ଅତିଥି କିଏ? ଆମେ ପ୍ରଥମେ ଜାଣିବା ଅତିଥି କିଏ। ପ୍ରଥମତଃ ଆମେ ଯେତେବେଳେ ଯେଉଁ ବ୍ୟକ୍ତିଙ୍କୁ ଆମ ସଂସ୍ଥା ବା ସେବା ପ୍ରଦାନକାରୀ ସଂସ୍ଥା ପାଖକୁ ଆସିଥାନ୍ତି, ସିଏ ହେଉଛନ୍ତି ସେବା ପ୍ରାପ୍ତ କରିବା ପାଇଁ, ସିଏ ହେଉଛନ୍ତି ଅତିଥି, ଯାହାକୁ ଆମେ ସ୍ୱାଗତ କରିଥାଉ ଆଉ ସେବା ପ୍ରାପ୍ତ କରେଇଥାଉ। ହେଲା ତ? ସେବା ପାଏ ଯିଏ, ସ୍ୱାଗତ ପାଏ ଯିଏ, ସିଏ ହେଉଛନ୍ତି ଅତିଥି। ଆଉ ଏହିସବୁ ସେବା ଯୋଗାଉଥିବା ବ୍ୟକ୍ତି ହେଉଛନ୍ତି ଅତିଥି ସତ୍କାରକ। ବୁଝିପାରିଥିବ ପିଲାମାନେ, ଯେଉଁ ବ୍ୟକ୍ତି ଅତିଥିଙ୍କୁ ସ୍ୱାଗତ ଆଉ ସମସ୍ତ ସେବା ପ୍ରଦାନ କରିଥାନ୍ତି, ସିଏ ହେଉଛନ୍ତି ଅତିଥି ସତ୍କାରକ। ବୁଝିପାରିଲ? ଆତିଥ୍ୟ ଗୋଟେ ବହୁତ ସୁନ୍ଦର ସେବା, ଯେଉଁ ସେବାରେ ଅତିଥିଙ୍କୁ ଆମେ ଖୁସି କରିପାରିଥାନ୍ତି, ଅତିଥିଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ସେବା ଯୋଗାଇ ଦେଇପାରନ୍ତି, ତାହା ହେଉଛି ଆମ ଅତିଥି ସତ୍କାରକର ମୂଳ କର୍ତ୍ତବ୍ୟ। ବୁଝିପାରିଲ? ଆଜିର କ୍ଲାସ୍ ଏତିକିରେ ରହିଲା। ଦ୍ୱିତୀୟ ଅଧ୍ୟାୟ କିମ୍ବା ଦ୍ୱିତୀୟ ଚାପ୍ଟର ଆତିଥ୍ୟର ଲକ୍ଷ୍ୟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସେଥିପାଇଁ